ବାହନଗା ବ୍ଲକ ଅନ୍ତର୍ଗତ ପଣପଣା ପଞ୍ଚାୟତର ସରପଞ୍ଚ ସୁନିତା ଦାସଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ କହଁରାଗୋହିରି ଗ୍ରାମରେ ବିଜେପିର ସଦସ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ, ଅନ୍ୟ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଗୌରାଙ୍ଗ ବେହେରା, ସୁଷମା ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ସ, ଦିଲୀପ ଦାସ, ଭବାନୀ ଶଙ୍କର ଦାସ ପ୍ରଭୃତି ଉପସ୍ଥିତ ଥିବା ପଞ୍ଚାୟତର ଶତାଧିକ କର୍ମୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ପରେ ଅନ୍ୟ ଦଳର ସବୁ କର୍ମୀ ବିଜେପି ଦଳର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦେଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶି ନାରୀଙ୍କୁ ସମ୍ମାନ, ଅଞ୍ଚଳରେ ବିକାଶ ନିଜକୁ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।